ୟୁଜି ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାକୁ ରହିଛି ପୁଣି ବାତ୍ୟା ଡର। 23ରେ ଲଘୁଚାପ ଆଉ 25 ସୁଦ୍ଧା ଅବପାତ ହେବ। 21ରେ ଛୁଇଁବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କେରଳ ଓ ଗୁଜୁରାଟ ଉପକୂଳ ବାତ୍ୟା ତତେ ଘୋର ବିପର୍ଯ୍ୟୟ ରଚିବା ପରେ ଏବେ ଆଗକୁ ଆଉ ଏକ ବାତ୍ୟାର ଭୟ ରହିଛି। ଅବଶ୍ୟ ବାତ୍ୟା ସମ୍ପର୍କରେ ଏକ ଆଗୁଆ ଆକଳନ କରାଯାଇଛି। ଏହାର ସମ୍ଭାବ୍ୟ ଗତିବିଧି ଉପରେ ନଜର ରଖିଛି ପାଣିପାଗ ବିଭାଗ। ଆସନ୍ତା 23 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେରିକାର ଜିଏଫ୍ଏଫ୍, ୟୁରୋପର ଇସିଡବ୍ଲ୍ୟୁ ଏଫ୍, ଭାରତୀୟ ମଡେଲ ଏନକମ୍ ଭଳି ବିଶ୍ୱର ବିଭିନ୍ନ ପାଣିପାଗ ଆକଳନକାରୀ ମଡେଲ ଏବଂ ଭାରତୀୟ ପାଣିପାଗ ବିଭାଗର ମଡେଲ ଅନୁଧ୍ୟାନ ପରେ ଆକଳନ କରାଯାଉଛି ଯେ ଏହି ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ।